ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲ ଥାଅ। ତ ଆଜି ଶୁକ୍ରବାର, ତ ଆପଣମାନେ ଜାଣିଥିବେ ଯେ ଆଜି ଆମ ବନ୍ଧକଟା ହାଟ ଶୁକ୍ରବାର। ତ ଆଜି ହାଟ, ଚାଲନ୍ତୁ ଯିବା ଏବେ ହାଟ ଭିତରେ ଆଗେ ବୁଲିବା। ତାପରେ କାଲି ତ ଆପଣମାନେ ତ ଜାଣିଥିବେ, କାଲି ହେଉଛି ଷଷ୍ଠୀ, ପରଦିନ ହେଉଛି ସପ୍ତମୀ। ଆପଣମାନେ ଜାଣିଥିବେ, ଦୁର୍ଗା ପୂଜା ପାଖେଇ ଆସିଲାଣି। ତ ଏବେ ପୁରା ହାଟ ପୁରା ବହୁତ ବଢ଼ିଆ ସଜ ହେଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ଆପଣମାନେ କେମିତି ହାଟ ସଜାସଜି ହେଇଛି, ଏମିତି ଡେକୋରେସନ୍ ହେଇଛି। ଚାଲନ୍ତୁ, ଏବେ ଭିତରକୁ ପଶିବା। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ହାଟ ଭିତରେ ବୁଲୁଛି। ଆଉ ଏବେ ଜୋରସୋର ବର୍ଷା ହେଉଥିଲା, ତ ମୁଁ ଭିଡ଼ିଓ କମ୍ପ୍ଲିଟ୍ କରିପାରିଲିନି। ତ ଏବେ ମାନେ ଆପଣମାନେ ସବୁ ଦେଖ, ଆମ ହାଟ ଚାଲିଛି। ବଢ଼ିଆ କରି ଡେକୋରେସନ୍ ପୁରା ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ଏଇଟା ହେଉଛି ଆମ ଦୁର୍ଗା ମନ୍ଦିର। ଏଇ ଘର ଭିତରେ ଆମ ଠାକୁର ଗଢ଼ା ଚାଲିଛନ୍ତି ଏବେ। ଚାଲନ୍ତୁ, ଏବେ ଷ୍ଟେଜ୍ ପାଖକୁ ଯିବା। ତ ଆପଣମାନେ ଏବେ ଦେଖିପାରୁଥିବେ, ମୁଁ ଏବେ ଷ୍ଟେଜ୍ ଉପରେ ଥିଲି। ତ ବର୍ତ୍ତମାନ ତଳକୁ ଆସିଛି। ଆଉ ଏ ଗ୍ରିଡ୍ ଅଛି ଷ୍ଟେଜ୍ ଚାରିକର, ଏମିତି ଯେଉଁ ବାଉଣ୍ଡ୍ରି ବୁଲିଲା ଭଳିଆ ହେବ। ଚାଲନ୍ତୁ, ଏବେ କ'ଣ ପରିବା ଫରିବା କ'ଣ କିଣିଦେବା। ଦୁର୍ଗା ଠାକୁରଙ୍କ ପାଖରେ ଅଲମୋଷ୍ଟ ସବୁ କାମ ସରିବା ସରିବା ହେଇଗଲାଣି। ଆଉ ଏବେ ଏଇ ମେଢ଼ଟା ପଛ ତିଆରି ହେଇଛି। ଆପଣମାନେ ଦେଖ, ଏଇ ମେଢ଼ ଏବେ ତିଆରି ହେଉଛି। କେମିତି ଭଲ ଲାଗୁଥିବ ଯଦି ମୋତେ କମେଣ୍ଟରେ ଠାକୁରଙ୍କ ନାଁଟା ଲେଖିଦେବେ। ଠାକୁର ଗଢ଼ା ଅଲମୋଷ୍ଟ ସରିବା ସରିବା ହେଇଗଲାଣି। ଦେଖିପାରୁଥିବେ, ବହୁତ କାମ ସରିଗଲାଣି। ଆଉ ଅଳ୍ପ ଅଳ୍ପ କ'ଣ ଟିକେ ଅଛି, ସରିବ। ଚାଲନ୍ତୁ ଚାଲନ୍ତୁ, ଦେଖିବା। ଏ ବାହାରେ ବୁଲାବୁଲି କରିବା, ହାଟ ଫାଟ ଟିକେ ବୁଲାବୁଲି କରିବା। ମୁଁ ବର୍ତ୍ତମାନ ଏବେ ପରିବା ଫରିବା କିଣା କିଣି କରି ଥୋଇ ଦେଇକିରି ଆଇଲି। ତ ଏବେ ଦେଖନ୍ତୁ ଆପଣମାନେ, ରାତିରେ ବ୍ୟାକଗ୍ରାଉଣ୍ଡ କେମିତି ଲାଗୁଛି। ଦେଖିପାରୁଥିବେ, ରାତିରେ ବଢ଼ିଆ ଲାଇଟ୍ ଆସୁଛି। ଆଉ ସେ ଦିନ ବେଳାରେ ଭଲ ଲାଇଟ୍ ଆସୁନଥିଲା। ସେଥିଲାଗି ମୁଁ ଅପେକ୍ଷା କରିଥିଲି କି କେବେ ରାତି ହେବ, ଲାଇଟ୍ ଟିକେ ଭଲ ଆସିବ, ଟିକେ ଆପଣମାନଙ୍କୁ ଟିକେ ଭିଡ଼ିଓ କରି ଦେଖେଇବି। ଆଉ ମୁଁ ସେଦିନ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ଦେଖେଇଥିଲି କି ବଟ ମହାପୁରୁଷ ମନ୍ଦିର। ଏଇଟା ହେଉଛି ସେଇ ମନ୍ଦିର, ଆପଣମାନେ ଦେଖିପାରୁଥିବେ। ମୁଁ ଟିକେ ଦୂରରେ ଅଛି, ଏବେ ଆଳତି ଚାଲିଛି। ତ ଚାଲନ୍ତୁ ଯିବା ସେଠିକି ଟିକେ। ତ ଆପଣମାନେ ଦେଖିପାରୁଥିବେ କି ଇଏ ହେଉଛନ୍ତି ଆମ ନନା, ପୂଜା କରୁଛନ୍ତି ଏବେ। ତ ଚାଲନ୍ତୁ, ଏବେ ଷ୍ଟେଜ୍ ପାଖକୁ ଯିବା, ଦେଖିବା ଅଲମୋଷ୍ଟ କାମ କେତେ ସରିଆ ସରିଆ ହେଇଯିବନି। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ପିଲା ସବୁ ଅଛନ୍ତି ଷ୍ଟେଜ୍ ପାଖରେ। କାଦୁଅ ଆପଣମାନେ ତ ଦେଖିପାରୁନଥିବେ, ଦେଖନ୍ତୁ କୋଉ ଭଳିଆ କାଦୁଅ ହେଇଛି। ଏବେ ବର୍ଷା ହେଇଥିଲା, ତ ମୁଁ କ'ଣ କହିବି? ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ କାଦୁଅ। ତାପରେ ଦେଖିପାରୁଥିବେ, ପଛ ଇଲାକା ସବୁ ପାଣି ପାଣି ଦେଖାଯାଉଛି। ତ ଆପଣମାନେ ଏବେ ଦେଖିପାରୁଥିବେ, ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି। ତ ଏବେ ମୁଁ ଷ୍ଟେଜ୍ ପାଖକୁ ପଳେଇ ଆସିଲିଣି। ଚାଲନ୍ତୁ ଦେଖିବା ଷ୍ଟେଜ୍ ଉପର। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ଷ୍ଟେଜ୍। ଆଉ ଏଇଠି ଗ୍ରିଡ୍ ଫ୍ରିଡ୍ ଥୁଆ ହେଇଛି, ମୁଁ ଆପଣମାନଙ୍କୁ ଏବେ ଦେଖାଉଥିଲି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଷ୍ଟେଜ୍ ଉପରେ ଅଛି। ଯୋଉ କେତେ ପିଲା ଅଛନ୍ତି ଷ୍ଟେଜ୍ ଉପରେ ଦେଖିପାରୁଥିବେ। ଇଏ ଗୋଟେ ପିଲାଟା, ଆମର ଅତି ଚିହ୍ନା ପରିଚୟ ପିଲାଟା। ତ ଆଜିର ବ୍ଲଗ୍ ମୁଁ ଏଇ ବାହାରେ ଥାଇକି ଶେଷ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଟିକେ ଲାଇକ୍ ଆଣ୍ଡ ଟିକେ ସବସ୍କ୍ରାଇବ୍ କରିଦେବେ।